ଥାଳିକା ଖାଉଛି। ଆଉ ଗୋଟେ ଭଲ ପିଲା ଯେ 3 ଥାଳି ଖଣ୍ଡେ ଖାଇଲ କେତେ ଖାଇବ ତମେ? ସବୁ ତା ପାଇଁ ସେ ଗୋଟେ 3ଟା ସାରିଲା ଆହୁରି 4ଟା ଅଛି। ଦୀପ୍ସି ମା ବି କେତେ ୱାଓ ସୋ Yeah, it's your boy. ହେଡି ଶୁଣେ ବିବାହ ସରିଲା ପରେ ମୁଁ ଏଠି ଆସି ପଡୁଥିବି। ବର୍ଷା ମୁଁ ବାପି କୋଉଠି ବର୍ଷା ଏଇ ପଡ ବର୍ଷା ଖାଇଛି। ଏଟା ବର୍ଷାର ହାତ ନା। ଆରେ ମୁଁ କିଛି ଖାଇନି ଖାଇନୁ ଆଜି କିଛି ଖାଇବାର ନାହିଁ ନାଇଁ ଖାଇବାର ନାହିଁ ରାତି କା ଖାଇବ ରାତି କି ଏକା ସାଙ୍ଗମାନେ ଆମେ ବାହାରି ପଡିଲୁ ଏବେ ବାପିଙ୍କ ମ୍ୟାରେଜ ଫଙ୍କସନ ରେ ମାନେ ଏବେ ଅଛି ଭୋଜି ରାତି କୁ ଅଛି ବାହାଘର ତ ସବୁ ମୁଁ ଆପଣ ମାନଙ୍କୁ ଡିଟେଲ୍ସ ରେ ଦେଖେଇବି ରାତିରେ କଣ ହଉଛି ଦିନରେ କଣ ହଉଛି ତ ଚାଲନ୍ତୁ ଏବେ ତ ଆମେ ବାହାରି ପଡୁଛୁ। ହଁ ତତେ ତ ଲାଜ ବାହାରି ପଡୁଛି ଆଉ ଲାଜ ପଡିବ ଏବେ ପୁରା କିସ କରାଇ ତତେ ହଳଦୀ ଫଳଦୀ ଲଗାଇଛି ଆଉ କିସ ଆଉ କଣ କଣ ବାକି ଅଛି କରିଦେ ଆଣେ ମେହେନ୍ଦି ଆଣେ ସତେ ଆଉ ମେହେନ୍ଦି ଆଣେ ମୁଁ ପକେଇଦେବି ଆଣେ ଟିକେ ପଡିଛି ଏପଟ ମୁଁ ପକେଇଦେବି ଏତିକି ପଡିଛି ଆଉ ମୁଁ ପକେଇଦେବି ଯାବ ପକେଇଦେବି ମିଷ୍ଟି ମେହେନ୍ଦି ଚାଲୁଛି ଏଠି ତୁ ଗୁଟା ହାତରେ ପକା ଆଉ ଗୁଟା ହାତରେ ଛୁଞ୍ଚି ପାରିବୁନି ଛୁଞ୍ଚି ପାରିବୁନି ହେଲେ ମା ସବୁ କାନ୍ଦିକି ଅଛନ୍ତି ତୁ ମେହେନ୍ଦି ବାପିକି ପକେଇଦେବୁ ସେ ଦେଖିକି ରହିଛି ନାଇଁ ନାଇଁ ଶୋଇଲା ବେଳକୁ ସେମିତି ରହିବ 4-5 ଦିନ କଣ ହେଲା ଇଏ ପଳାଇଲା ମୋ ପାଖକୁ ପ୍ରିୟଙ୍କା କୁ ନିଦ ଲାଗିଲା ସତୀ ଦେଖେ ଏ ପ୍ରିୟଙ୍କା ନିଦ ଲାଗୁଛି ହସୁଛୁ ଖାଲି ମିଷ୍ଟିର ହାତ ବଢିଆ ସୁନ୍ଦର ଦୁଶୁଛି ରେ ପୁରା ରାଣୀ ଦୁଶୁଛି ହଁ ବଢିଆ ଦୁଶୁଛି ହଁ କାଲି ପିନ୍ଧିବୁ ଚୁଡ଼ିଟା ହେଲା ହଁ ଲାଗା ଆଉ ସ୍କର୍ଟ ମେଟ୍ ଗୋଟେ ପିନ୍ଧୁନୁ ଲାଙ୍ଗା ପିନ୍ଧିକି ପ୍ରସେସନରେ ବୁଲିବି ବୋଲଛି ପେଟିକୋଟରେ ପେଟିକୋଟ ବାବା ବୋଲିବେ ତତେ ଗୋଟେ ସଜେଇ ଯେତେ ବୋଲେ ଭଲ କଥା ତୁ ରାତି ସେଦିନ 2 ଘଣ୍ଟା ନା 3 ଘଣ୍ଟା ତାଙ୍କ ଘରେ ରହିଗଲୁ ନାଇଁ କି ସେଦିନ 2 ଘଣ୍ଟା ନା 3 ଘଣ୍ଟା ଆଉ ରାତି ରହିଯାଉ ବୋଲୁଥିଲା ରାତି ରହିଯାଉ ନା ହେ ବୋଇଲେ ପୁଣି କଣ କହିଲା ବାପି ରହିଯାଉ ନା କଣ ଏଙ୍ଗେଜମେଣ୍ଟ ଯାଇକି ରହିଯିବ ସେ କଣ କରିବ ମୁଁ କହିଲି ଭାଉଜ କହୁଥିଲି ଯଦି ସିଏ ଯଦି ରହିଯା ବୋଲି ଯଦି ରହିଯିବ ହେଲେ ଆମେ 4 ଜଣ ବୁକ୍ ହେଇଯାଇଛୁ ସେଠି ମୁଁ ବାଇ ହେଇଥାନ୍ତି ସେଠି କବାଟ ପଚାର ଆଙ୍ଗଦିଲ ଗିନି ଦିଟା ଦିଟା ଆଉ ଦିଟା ପିଲା ଦିଟା ଗିନି ଆଉ କଣ ଖାଇଲା ବେଳକୁ ପୁରା ହାଉ ହାଉ ତାକୁ ଲାଜ ଲାଗୁଛି ଧୀରେ ଧୀରେ କହୁଛି ଭାଇ ଆଣି ପ୍ରିୟଙ୍କା ମତେ ତାଙ୍କ ଗାଁରେ ବୁଲି ବୁଲି ପକଉଥିଲା ଇଏ ରେ ପ୍ରିୟଙ୍କା କି ସଂଗାତ କରିଦି ହେଡି ଶୁଣେ ବିବାହ ସରିଲା ପରେ ମୁଁ ଏଠି ଆସି ପଡୁଥିବି ନାଇଁ ରେ ବିବାହ ସରିଲା ପରେ ମୁଁ ଏଠି ଆସି ପଡୁଥିବି ଉଠିବି ନା ଉଠିଲେ ଆଉ ସେ ବର୍ଷା କୁଆଡେ ଯିବ ବର୍ଷା ମୁଁ ବାପି କୋଉଠି ବର୍ଷା ଏଇ ପଡ ବର୍ଷା ଖାଇଛି ଏଟା ବର୍ଷାର ହାତ ନା ବର୍ଷା ରାତି ଏଟା ବାପିର ହାତ ତାକୁ ଗୋଟେ ହାତ ଦେଇକି ବୋଲା ଏବେ ମୋ
ଓହୋ ମୁଁ ଭାବିଲି ଭଲ ହେଲା ମାନେ ଏଇଟା ମୋ ହାତ ନା ରାଇଟ୍ ହ୍ୟାଣ୍ଡ ନା ମୋର ହାତ ଠିକ୍ ଏଇଟା ନହେଲେ ବିଜାରି ହେଇଥାନ୍ତା ଠିକ୍ ରେ ଦେବିରେ ହାତର ଏଇଟା ବର୍ଷା କି ଓହୋ ହଁ ମାନେ ଏଇଟା ବଢ଼ିଆ ରେ ନାଇଁ କି ଲେଫ୍ଟ ହ୍ୟାଣ୍ଡଟା ଝିଅ ପିଲାରେ ଠିକ୍ ଅଛି କାଇଁ କଣ ପାଇଁ କହିଲେ ବୁଝିପାରିଲ ନା ଧରିକି ବୁଲିବେ ରାଉଣ୍ଡ ହଁ ହାତ ଧରିକି ନାଇଁ କି ହଁ। ତତେ ତୁ ବିବାହ ନ ହଉଣୁ ତତେ ବିବାହ ନ ହଉଣୁ ତୋର ସବୁ ଜାଗା ଜାଣିଛୁ ତୁ ଆରେ ମୁଁ ଗାଡି ଭଡା ଧରିକି ଯାଉଛି ମୁଁ ଜାଣିପାରିବି ବୋଉ କନ୍ୟା ଧରିକି ଆଉଛି କାନ୍ଦା ବୁବାଇକି ଆଉଛନ୍ତି ମମ୍ମିଲେ ବୋଲେ ସେ ବୋଉ ଲୋଭଲି ହେଲେ କେମିତି ଦେବେ ବର୍ଷା କାନ୍ଦୁଛନ୍ତି ନାଇଁ ବର୍ଷା କାନ୍ଦି କାନ୍ଦି ଶୁଖି ଯାଇଛି ଶୁଖି ଯାଇଛି ତୁ ଟିକେ ମୋଟା କରିଦେବୁ ଆଉ ମୁଁ କେଣ ଭିଟାମିନ୍ ଟିକେ ଦେଇକି ମୋଟା କର ଭିଟାମିନ କି ହର୍ଲିକ୍ସ ଖାଇବ କ୍ଷୀର ମେହେନ୍ଦି ପକଉଛନ୍ତି କ୍ଷୀର वाह बापे दादा काय लो काय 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 हात दा केलो वाह बढिया दिसती मा अबे हात रा पति घास बापीर भोजी भाई पूरा प्रिपरेशन चलती देखो देउची बढिया सजाइछ रे बढिया अछि बढिया आइछ ନାଇଁ ଗେଟ୍ ହବ एटी गेट करबो कि ଗେଟ୍ ହବ ମୋର ଫଟୋ ଲାଗିବ हां तमे फोटो काय तमे दिले ठिया आइबो नटी गुडतर तो ठिया आइ पडियो काम छिन हां मेहंदी लाग दियो बोलछे लोग किछि नै गाडी काट देबी ना घर The next day. माने घास आसिक पहुंच गेलान देखंतु सकाळ सकाळ पहुंच गेलान से आउ आगे भोजी पे प्रिपरेशन करते दीप्सी नुआ ड्रेस पिंची आज पूरा मु मते नुआ ड्रेस पिंची दीप्सी माने तार एंगेजमेंट कला को आगे देलु पुराना पुराना पिंची नुआ आनसी पुराना रात्रि पे देखुनी नुआ जागो देखंतु पूरा रेडी होती आ मिष्टी पूरा नुआटा हां सांग भी नुआटा मन देखंतु मिस्टर ड्रेस बढ़िया हिजो मत बहुत बढ़िया लाग बापा तो चॉइस करिया मिस्टी देखिलो सांग मन देखे तो मोर बेसी पुराणे मोर मैरिज घर शाशु घर सान देखिए देलो सांग मन देखिए दो पॉकेट अच्छे सांग माने पॉकेट अच्छे पका पका चक पकले पॉकेट अच्छे तर पका पका पॉकेट अच्छे जल्दी भाग जीवा काली और सब्सक्राइब करके रेड कर ले हां हां काली और रेड कर दे साथ में पॉकेट भीतर हाथ लगी काज दिए ये सानो पॉकेट भीतर पोया पोया देबी ना पोया के देबी धरती होगी पोया के देबी ना धरी बुरा दो जीरो वाह काली बैग अछि कौन किनु मा चॉकलेट किनबू वाह रॉकी पान मात्र ना भाई ये खासी माइग्रा लोक जो पेंटिंग फेंटिंग है भारी आम जाग ड्रेस गोटे पिंधिक देखा आम से बसुआ बसा एमती कोई कोई बिजारी मु गोटे पत्थर भाया है कि कौन जो बाहर बाहर जो जीवा जीवा थिले खाइबा नले पड़ाए पूरा गुलगली आज बायानी सांग माने आमे बाहरी पड़लु एबे बापी मैरेज फंक्शन रे माने एबे अछि भुजी राति को अछि बाहागर तो सबु मु आपण माने डिटेल्स रे देखैबी राति रे कोन होउची दिन रे कोन होउची तो चलंतु एबे त आमे बाहरी पड़चू प्रियंका मु देखंतु एठी महाशय सोई पड़ले हमको जगी जगी घर पूरा कोड़ा पिंधिबी बोले घर जाको पूरा पड़ी बिखिरी देखंतु आपण जिन देखि पाउथिबे साइड बाटे देखंतु पूरा चारिआडे कपड़ा ही कपड़ा पड़ी फाइनाली एटा सिलेक्ट कली जे मैरिज तो जाउची रेडटा पिंधिबी बोल की तो मु आज केन देखा जाउची आ फैमिली समस्त केम देखा जाउछ ना आपण माने कमेंट द्वारा जणेबे महाशय आज्ञा आज्ञा चलो जिबा उठ टिके निदटा भांग सरला सरला हमर सरला काम पेंटिंग पेंटिंग सरला तो ये याडू पळाइला प्रियंका पिंका भी रेडी मुंडिया मारा गाइला बोले भाबुଥିଲି देखा सीए मोबाइल लबा गाइला एत काई भाबी दउछ की मोबाइल ले डकछि से मोबाइल मुंडिया मारा मु एमति कहि मुंडिया मारछि जदी भाबिला आशीर्वाद कर दे मुंडी ता पता और 50 वर्ष मत पाचिला बड़ सिंदूर लगु 50 वर्ष नहीं 200 वर्ष मत बाबा तो डिप्सी मां भी केते वाओ सो प्रिटी ये रेड हिंदी मास्टर ना हिंदी मास्टर मस्त देखा जाउछ डिप्सी आजी ये चसा बिन तुम आ मिष्टी ये बापा
ସିଏ ବି ରେଡି ଚଷମା ପିନ୍ଧି ମାନେ ସେ ମଇଁଷି ଆଖି ଭଳିଆ ଦୁସୁଛି ସିନା ବହୁତ ସୁନ୍ଦର ଦୁସୁଛି ସତରେ ବହୁତ ସୁନ୍ଦର ଆଖି ଯାକ ହେ ତାର ଆଖି କହିଲି ହେ ଯାହା ସାଙ୍ଗେ ସାଙ୍ଗେ ଦେହକୁ ନବା ପାଇଁ ଜଗିକି ଥାଉଛନ୍ତି ତ ଚାଲନ୍ତୁ ଯିବା ଏବେ ବାପିଙ୍କ ମ୍ୟାରେଜ କୁ ଏବେ ଚାଲିଥିବ ତାଙ୍କର ସବୁ ଭୋଜି ତ ଚାଲନ୍ତୁ କିଏ କେତେ ଖାଉଛି ଦେଖିବା ମଜା ନେବା ଆସିବା ଚାଲନ୍ତୁ ତ ସାଙ୍ଗମାନେ ଦେଖନ୍ତୁ ଆମେ ବାହାରି ପଡିଲୁ ବାପି ଭାଇଙ୍କ ମ୍ୟାରେଜ କୁ ମାନେ ତାଙ୍କ ଘରକୁ ଯିବୁ ଦେଖିବା କେମିତି କଣ ମ୍ୟାରେଜ ହଉଛି ଭୋଜି କଣ ସବୁ ଆଇଟମ କରୁଛନ୍ତି ଲାଲ କରି ଆଉ ସସ୍ କରି ବସିଛି ଆଉ ମୁଁ କଣ କରିବି ଜାଣିନି ତ ଭାଇ ଆଉ ଘାସି ଭାଇ କିଛି ଆସୁଛନ୍ତି ଚାଲନ୍ତୁ ଦେଖିବା କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଜାଣିପାରିବେ ଆମେ କ'ଣ ସବୁ ଏନ୍ଜୟମେଣ୍ଟ କରୁଛୁ ଚାଲନ୍ତୁ ଦେଖିବା ତ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ଗଲୁ ବାପି ଭାଇଙ୍କ ଘରକୁ ଦେଖନ୍ତୁ ସାଙ୍ଗମାନେ ଆମେ ଆସି ପହଞ୍ଚି ଗଲୁ ବାପି ୱେଟ୍ସ ବର୍ଷାଙ୍କ ମ୍ୟାରେଜରେ ଚାଲନ୍ତୁ ଯିବା ଭିତରକୁ ଘାସି ଆଜି ବଡ଼ ସ୍ମାର୍ଟ ଦେଖାଯାଉଛି ତ ସାଙ୍ଗମାନେ ଆମେ ବାପିର ଭୋଜିକି ପଳେଇ ଆସୁ ଭୋଜି ସବୁ ଇଏ କିଛି ନାହିଁ ଏଠି କିଛି ଖାଇଲ ନାଇଁ ରେ ମୁଁ କିଛି ଖାଇନି ଖାଇନୁ ଆଜି କିଛି ଖାଇବାର ନାଇଁ ନାଇଁ ଖାଇବାର ନାହିଁ ରାତିକି ଖା ଖାଇବ ରାତିକି ଏକା କଣ ମ୍ୟାଡାମ ଧରି କହୁଛନ୍ତି ପ୍ରିୟଙ୍କା ଏଠି ବସିଛି ମିଷ୍ଟି ଏଠି ବସି ପଡିଛି ମିଷ୍ଟର ଲିପସୁ ସବୁ ବାହାରି ପଡିଲା अच्छी लागिची ଲାଗିଛି ତ କେତେ ଖାଇବୁଲ ଏଠି ଚିକେନ ଖାଉ ଜାଣିଛ ନା ଆଇରୁ ଥରେ ଏଇଟା ସରିଗଲେ ଆଉ ଥରେ ଏଠିକି ଯାଉଛି ଚିପ୍ସଟା ଟିକେ ଚାକଣା ଭଳି ମଝିରେ ହଁ ଟିକେ ଚାକଣା ସବୁ ଆଇଟମ ସାଙ୍ଗରେ ଅଛି ସେଇଟା ମୁଁ ଦେଖ କେତେ ଭଲ ପିଲାଟା ମୁଁ ଗୋଟେକା ଖାଉଛି ଆଉ ଗୋଟେ ଭଲ ପିଲା ଯେ 3 ଥାଳି ଖଣ୍ଡେ ଖାଇଲ ଆଉ କେତେ ଖାଇବ ତମେ ସବୁ ତା ପାଇଁ ସେ ଗୋଟେ 3ଟା ସାରିଲା ଆହୁରି 4ଟା ଅଛି ଦୀପ୍ସି ତୁ କଣ ଖାଉଛୁ ଲ କଣ ଖାଉଛୁ ଖା ଖାଇଦେ ଲୁଚି ଖାଇଦଉ ଯା ହଁ ଦେଖ ପେଟ ଭିତରେ ଡେଇଁ ବସେ ତ ସାଙ୍ଗମାନେ ଆପଣମାନେ ଯେମିତି ଦେଖୁଛନ୍ତି କି ଏଇଟା ଗୋଟେ ମିଷ୍ଟିର ନ୍ୟୁ ଆଲବମ୍ ଭିଡ଼ିଓ ସୁଟ୍ ହେଇଛି ଯୋଉଟାକି ଜିରୋ କ୍ରେଡିଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ରବିବାର ସକାଳ 8ଟାରେ ରିଲିଜ୍ ହେବାକୁ ଯାଉଛି ତ ମୋର ଆଶା ଯେ ଆପଣମାନେ ସମସ୍ତେ ଦେଖିବେ ଆଉ ଆପଣଙ୍କୁ ଯଦି ମିଷ୍ଟର ପରଫର୍ମାନ୍ସ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ ରହୁଛି ଜୟ ଜଗନ୍ନାଥ